କାନ୍ଦୁଛି ସାଙ୍ଗ ଚିତ୍କାର କରି ସାଙ୍ଗଲୁ ତୁ କୁଆଡ଼େ କଲୁ ସାଙ୍ଗ ଆଖି ଆଗରେ ପାଣିରେ ବୁଡ଼ିଗଲେ ତିନି ସାଙ୍ଗ ଦୁଇଜଣ ସାଙ୍ଗଙ୍କ ମୃତଦେହ ମିଳିଲା ଆଉ ଜଣେ ନିଖୋଜ ଅଛି ସାତ ଜଣ ସାଙ୍ଗ ମିଶି ବାହାରିଥିଲେ ପିକନିକ୍ କରିବାକୁ ସମସ୍ତେ ବେଶ ଖୁସି ଥିଲେ ପିକନିକ୍ କରୁଥିବା ବେଳେ ଘଟିଗଲା ଅଘଟଣ ସାତ ଜଣ ସାଙ୍ଗଙ୍କ ଭିତରୁ ତିନି ଜଣ ପାଣି ଭିତରେ ବୁଡ଼ିଯାଇ ଉବୁଟୁବୁ ହେବାକୁ ଲାଗିଲେ ଆଉ ଏହାପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଗୋଟିଏ ସାଙ୍ଗର ପତା ମିଳୁନି ଯେତେବେଳେ ତିନି ଜଣ ସାଙ୍ଗ ପାଣି ଭିତରେ ବୁଡ଼ି ଯାଇଥିଲେ ସେତେବେଳେ ସାଙ୍ଗମାନେ ଚିତ୍କାର ଛାଡ଼ୁଥିଲେ ଆମ ସାଙ୍ଗକୁ ବଞ୍ଚାଇ ଦିଅ ବୋଲି କହୁଥିଲେ କିନ୍ତୁ କେହି ରକ୍ଷା କରିପାରିଲେ ନାହିଁ ଆଉ ଯେତେବେଳେ ଦୁଇ ସାଙ୍ଗଙ୍କ ମୃତଦେହ ମିଳିଲା ସେତେବେଳେ ଚାରି ଜଣ ସାଙ୍ଗଙ୍କ ପାଦ ତଳୁ ମାଟି ଖସିଗଲା କାରଣ ଏଇ କିଛି ସମୟ ପୂର୍ବରୁ ପିକନିକ୍କୁ ମନ ଭରି ଉପଭୋଗ କରୁଥିଲେ ସମସ୍ତେ ଆଉ କିଛିଟା ସମୟ ଭିତରେ ସବୁ କିଛି ବଦଳିଗଲା ଏବେ ଗ୍ରୀଷ୍ମର ପ୍ରଭାବରେ ମାନବ ଜୀବନ କଲବଲ ହେଉଥିବା ବେଳେ ପାର୍ଟି କରିବାକୁ ଡ୍ୟାମ୍ରେ ପହଞ୍ଚିଥିବା ପାଞ୍ଚ ଜଣ ଯୁବକ ପାଣିରେ ବୁଡ଼ି ଯାଇଥିଲେ ଭୋପାଳ ନିକଟ ରାଇସେନ୍ ରୋଡ଼ରେ ଥିବା ଘୋଡ଼ା ପାଛଡ଼ ଡ୍ୟାମ୍ରେ ଏହି ଘଟଣା ଘଟିଛି ଡ୍ରାଇଭରମାନେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି କୁହାଯାଉଛି ଯେ ସାତ ଜଣ ସାଙ୍ଗ ଡ୍ୟାମ୍କୁ ପାର୍ଟି କରିବାକୁ ଆସିଥିଲେ ସନ୍ଧ୍ୟାରେ ରାତ୍ରି ଭୋଜନ କରିବା ପରେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଗାଧୋଇବାକୁ ଡ୍ୟାମ୍କୁ ଯାଇଥିଲେ ଯେତେବେଳେ ଏହି ସାଙ୍ଗ ବୁଡ଼ିଯିବା ଆରମ୍ଭ କଲେ ସେଠାରେ ଉପସ୍ଥିତ ଯୁବକମାନେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ କିନ୍ତୁ ବାକି ତିନି ଜଣ ବୁଡ଼ି ଯାଇଥିଲେ ଏଥିରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି କିନ୍ତୁ ଗୋଟିଏ ମୃତଦେହ ନିଖୋଜ ଅଛି ବାକି ସାଙ୍ଗମାନଙ୍କ ଚିତ୍କାରରେ ପୁରା ପରିବେଶ କାନ୍ଦୁଛି ବ୍ୟୁରୋ ରିପୋର୍ଟ ନିରପେକ୍ଷ